କାଠ ସାଥେ ତାଙ୍କର ଚଲେଇଛନ୍ତି। ଭାଉଜରେ ଆଣିବୁ ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ତ ସେଠି ଘଡ଼ଛାଣି ଚାଲିଛି ଏବେ ତ ସେଥିପାଇଁକା ସିଏ ଏଠୁ ଛଣ ଅଣ୍ଟିଲାନି ନା ତ ଯେତିକି କିଣା ହେଇକି ଆସିଥିଲା ତ ସେତିକି ବହୁତ ବଡ଼ ଘରଟା ସେଥିପାଇଁ ଅଣ୍ଟିଲାନି ସେଥିପାଇଁକା ଏଠୁ ଏଇ ଛଣ ମାନେ ଚାଲିଛି ନେବା ଏଇଠୁ ନେଉଛନ୍ତି ଛଣ ପକେଇଦେଲେ ସେମାନେ ନିଜେ ପୁଣି ଛାଉଣି କରିବେ ସେଠି ତ ଆମ ଚାଳ ଉପରେ ମୁଁ କେତେ ସାଇଜ୍ କରି ଖରା ତରରେ ପାଲ ଫାଲ ପକେଇକି କେତେ କଷ୍ଟରେ କରିଥିଲି ମୋ କଷ୍ଟର ମୂଲ୍ୟ କିଛି ରହିଲାନି ଶେଷରେ ସିଏ ତାକୁ ନେଇକି ଦେଇଦେଲେ ଭାରି ବାଧୁଛି କିନ୍ତୁ ମୋତେ ତମେ ନେଇଗଲା ଠାରୁ ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଏବେ ଯାଉଛି ନାଳ ବନ୍ଧକୁ କାହିଁକିନା ଏବେ ଯେଉଁ କାମ ଚାଲିଛି ଆମର ପିକ୍ଚର ରୋଡ଼ ହେଉଛି ତ ସେଇଥିପାଇଁ ଏଇ ଲୋଲର ବି ଠିଆ ହେଇଛି ଡୋଜର ବି ଠିଆ ହେଇଛି ତ ଖାଇବା ଆସିକି ତା'ର ପିଚୁ ବି ପକାଉଛି ହେଇ ତ ସେଇ କାମ ବର୍ତ୍ତମାନ ପାଇଁ ଚାଲିଛି ତ ସେଇଥିପାଇଁକା ମୁଁ ଟିକିଏ ଆସିଛି ମାନେ ଦେଖିବା ପାଇଁ ହେଇ ତ ଦେଖିପାରୁଥିବେ ବହୁତ ସାରା ଛୋଟ ଛୋଟ ପିଲା ମଧ୍ୟ ଏଠି ଦେଖୁଛନ୍ତି ମାନେ କେମିତି ପିଚୁ ଢଳା ହେଉଛି ପିଲାମାନେ ସମସ୍ତେ ଏଠି ଦେଖୁଛନ୍ତି ତ ସେଇଥିପାଇଁ ମୁଁ ବି ଟିକିଏ ପଳାଇ ଆସିଲି ଦେଖିବା ପାଇଁ କ'ଣ ଚାଲିଛି ରୋଡ଼ ଉପରେ ତ ହେଇ ଦେଖିପାରୁଥିବେ କେମିତି ମାନେ ପିଚୁ ଢଳା ହେଉଛି ପିଚୁ ସମାନ ହେଇକି ଯାଉଛି ମାନେ ଖାଇବାର ମାନେ ପିଚୁ ଯେଉଁ ଆସିଛି ଗୋଳା ହେଇକି ତ ସିଏ ତା'ର ପଡ଼ି ପଡ଼ି ଯାଉଛି ପଛରେ ଯେଉଁ ଚପା ହେବା ମେସିନ୍ଟା ଅଛି ତ ତା ଦେହରେ ସେ ଚପା ହେଇକି ଯାଉଛି ତ ଏଇ ଦେଖିପାରୁଥିବେ କେତେ ଇଏରେ ସେ ଚପା ଦେଖନ୍ତୁ ଫ୍ରେଣ୍ଡ ସେଇ ଖୁଡ଼ି ବି ଦେଖିବାକୁ ପଳାଇ ଆସିଲେଣି ପିଚୁ କେମିତି ପିଚୁ ପଡ଼ୁଛି ତ ଏଇ ଆକାଶ ଟୁନୁ ବି ସେଠି ଠିଆ ହେଇଛନ୍ତି ହେଇ ସେମାନେ ବି ଠିଆ ହେଇକି ଦେଖୁଛନ୍ତି ସେ କଣ୍ଟ୍ରାକ୍ଟ ନେଇଛନ୍ତି ନା ଦୁଇ ଜଣ ଯାକ ସେଇଥିପାଇଁ ଆଉ ଦେଖନ୍ତୁ ଆମ ଗଛରେ ଟଗର ଗଛରେ କେତେ ସାରା ଫୁଲ ଫୁଟିଛି ମୁଁ ତା କହିଥିଲି ଆଉ ଗୋଟେ ଭିଡ଼ିଓରେ ଯେ ଜେଜେମା ନଥିଲେ ଜେଜେମାଙ୍କ ବିନା ଫୁଲମାନେ ସବୁ ଅଧୁରା ତ ସେଇଥିପାଇଁ ହେଇ ଫୁଲମାନେ ଜେଜେମାଙ୍କୁ ବହୁତ ଝୁଡ଼ୁଛନ୍ତି ଜେଜେମା ଆସିଲେ ଫୁଲ ଗୁଡ଼ାକ ତୋଳା ହେବେ ସେଥିପର୍ଯ୍ୟନ୍ତ ବାସି ହେଇକି ଝଡ଼ୁଥିବେ ଆଉ ହେଇ ଏବେ ଲୋଲର ବି ଚାଲିଲା ହେଇ କାହିଁକିନା ପିଚୁ ପକେଇ ପକେଇ ଗଲେ ଲୋଲର ତ ତା'ର ଚପେଇବ ନା ତ ସେ ପିଚୁ ପକେଇ ପକେଇ ଯାଉଛି ଆଉ ଲୋଲର ତା'ର ଚାପି ଚାପି ଯାଉଛି ତ ଦେଖିପାରୁଥିବେ ଆପଣମାନେ ତ ସେତିକି ଦେଖା ଚାଲନ୍ତୁ ଫ୍ରେଣ୍ଡସ୍ ଏବେ ଆମେ ଘରକୁ ପଳେଇବା କାହିଁକିନା ଲୋକମାନେ ବହୁତ ଅଛନ୍ତି ଘରର ବୋଉ ନା କହିବେ ନା ହେଇ କରୁ ଆଉ ଏଠି ଆମର ଦାଦା ହେଇ ସାଇକେଲ ସଜାଡ଼ୁଛନ୍ତି ଆଉ ଲୋକମାନେ ସେଠି କାମ କରୁଛନ୍ତି ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଆମର ଘର ଛାଉଣି ଏବେ ସରିଯାଇଛି ସରିଗଲା ପରେ କ'ଣ ହେଉଛି ନା ଆମେ ହଳଦୀ ପାଣି ଆରେ ଗୁଆ ପକେଇକି ତ ଚାଳରେ ଯେଉଁଟା ଦିଆହୁଏ ରେଗୁଲାର ହିସାବରେ ସେଇଟା ବର୍ତ୍ତମାନ ଦିଆହେବ ତ ବାପା ସେଠି କ'ଣ କରୁଛନ୍ତି ନା କୁଲା ଧରି ଛିଡ଼ା ହେଇଛନ୍ତି ଆଉ ଯେଉଁ ମଉସା ଜଣଙ୍କ ଘର ଛାଉଣି କରୁଥିଲେ ସିଏ ବର୍ତ୍ତମାନ ଗୁଆଟାକୁ ଗେଞ୍ଜୁଛନ୍ତି ଦେଖନ୍ତୁ ଚାଳରେ ଚାଳରେ ଗେଞ୍ଜିସାରିଲା ପରେ ସେ ଯେଉଁ କଂସାରେ ମୁଁ ଧରିଛି ସେଇଟାକୁ ପାଣି ଭିତରେ ସେଇଟା ପଡ଼ିବ ତ ଚାଳ ଉପରେ ପକେଇଦେଲା ପରେ ତା'ପରେ ବାପା କ'ଣ କରିବେ ନା ତାକୁ ଭିତରକୁ ଛାଟିବେ ତ ଏହି ଦେଖିପାରୁଥିବେ ପାଣିଟା ଢଳା ହେଇଗଲା ହଳଦୀ ପାଣିଟା ତ ବାପା ତାକୁ ଧରିକି କେଉଁ ହିସାବରେ ଘର ଭିତରକୁ ଛାଡ଼ୁଛନ୍ତି କାରଣ ଛାଉଣି ହେଇଗଲା ନା ତ ସେଥିପାଇଁ ଘର ଭିତରକୁ ପୁରା ଛଟା ଯାଉଛି ଦେଖିପାରୁଥିବେ କାରଣ ଏଇଟା ଆମ ପ୍ରଥାରେ ଅଛି ଆଗରୁ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଜୋରସେ ବର୍ଷା ହେଇଛି ଯେ ମାନେ ଆମେ ତ ସବୁ ଟ୍ୟୁସନ୍ରେ ଥିଲୁ ତ ଟ୍ୟୁସନ୍ ଭିତରେ ମାନେ ବହୁତ ଜୋର ବର୍ଷା ହେଉଥିଲା ତ ସେଥିପାଇଁ ଦେଖନ୍ତୁ ଚାରିଆଡ଼େ କେତେ ଜୋରସେ ପାଣି ପୁରା ଜମିଯାଇଛି ଅଦିନିଆ ବର୍ଷା ଖରାଦିନରେ ପୁଣି ବର୍ଷା ତ ସେଥିପାଇଁ ଆମେ ତ ନୂଆ ଛାଉଣି ହେଇଛି ଆଉ ଘର ଭିତରେ ପୁରାପୁରି ପାଣି ହେଇଯାଇଛି ହେଇ ରୁହନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ହେଇ ଦେଖନ୍ତୁ ଆମ ଘର ଭିତରେ ଟୋଟାଲ ପୁରା ପାଣି ମାନେ ଘର ମାନେ ଛାଉଣି କାଲି ହେଇଛି ହେଲେ କିନ୍ତୁ ଚାରିଆଡ଼େ ପୁରା ପାଣି ଦେଉଛି ହେଇ ଘର ଫର ପୁରା ଚାରିଆଡ଼େ ପୁରା ଓଦା ମାନେ କେଉଁଠି ଟିକେ ବସିବା ପାଇଁ ଜାଗା ହେଲାନି ସେଥିପାଇଁ ଟ୍ୟୁସନ୍ ପିଲାମାନଙ୍କୁ ମୁଁ ଛାଡ଼ିଦେଲି ଏପର୍ଯ୍ୟନ୍ତ 9ଟା ବି ବାଜିନାହିଁ ତ ପିଲାମାନଙ୍କୁ କିନ୍ତୁ ମୁଁ ଛାଡ଼ିଦେଇଛି ତ ଏଇ ଗଣ୍ଠିମାନଙ୍କରେ ସବୁ ପାଣି ବୋହୁଛି ମଥାନ ଉପରୁ ତ ବର୍ଷା କିନ୍ତୁ ବାହାରେ ବହୁତ ଜୋର ହେଉଛି ଦେଖନ୍ତୁ ବର୍ଷା ତ ହେଇଛି ହେଇ ପାଣି ପୁରା ଆମର ଏଠି ଜମିଯାଇଛି ତ ନଣ୍ଡୁ ଆମର ସେଠି ମାଛ ଖୋଜୁଛନ୍ତି ନଣ୍ଡୁ ଗୁଡ଼ା କଂସା ଆଣିଦେବି ଆପଣ କଂସାଟା ଦେଇ ମାଛ ଧରିବ ବା ହେଇ କେତେ ସାରା ପାଣି ଆମର ପୁରା ଜମିଯାଇଛି ତ ସବୁ ପାଣି ଏଇ ବାରିକି ଟ୍ରାନ୍ସଫର୍ ହେଉଛି ବହୁତ ସାରା ପାଣି ଜମିଛି ମାନେ ବର୍ଷା ଟିକେ ହାଲକା ହେଲା ହେଲେ କିନ୍ତୁ ହାୱା ଜୋର ହେଉଥିଲା କିନ୍ତୁ ପାଣି ବହୁତ ଜମିଯାଇଛି
ବାରିକି ପାଣିଟାକୁ ଟ୍ରାନ୍ସଫର୍ କରୁଛନ୍ତି। ବର୍ଷା ଏତେ ଜୋରରେ ହେଇଛି ଯେ ଚାରିଆଡ଼େ ପୁରା ଓଦା ହେଇ ଆମ ବାଲି ବି ପୁରା ବସିଯାଇଛି। ଆଉ ଏମାନେ ସବୁ ଗୋଟେ ଗୋଟେ କି ରୁଦୁ ଆମ ଜିତ୍ ସାହୁ ଗୋଟେ ଗୋଟେ ଏବେ ଉଠୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଏଇ ବାରିକି ହେଇ ପାଣି ପୁରା ଟ୍ରାନ୍ସଫର୍ ହେଉଛି। ଏସବୁ ଗଛ ପତ୍ର ସବୁ ଜମା ହେଇଯାଇଛି ନା, ତ ସେଇଥିପାଇଁ ଯାଉନି, ତ ସେଇଥିପାଇଁ ତାକୁ ଟିକେ ହେଇ ଆଡ଼େଇ ଦେଉଛି ମୁଁ। ଆଡ଼େଇ ଦେଲା ପରେ ପାଣି ପୁରା ସ୍ପିଡ୍ ଯିବ, ଆଉ ଆମ ପାଣି ଏଠୁ ପୁରା ହେଇ ଶୁଖିଯିବ। ମାନେ ପାଣି ପୁରା ଜବରଦସ୍ତ ମାନେ ପାଣି ହେଇଯାଇଛି, ଉପରୁ ନଡ଼ିଆ ଗଛ ବି ଦେଖାହେଉଛି ଏତେ ଜୋରସେ ପାଣି। ତାକୁ ଖୋଜି ଇଏ କରିକରି ମୋ ହାତ ବି ଅସନା ଛି ଦେଉଛି ନି। ଏଇ ନଣ୍ଡୁ ଦେଖନ୍ତୁ କେଉଁଠି ପଡ଼ିଛନ୍ତି, ବସିକି ତାଙ୍କୁ କାଟସାତି କରିଛନ୍ତି, ଫୁଲରେ ପଛା ହବ ହାତ। କି ବୁଦ୍ଧି ତମର, ବିଟି ସମୟ ଓ ସେଇଥିରେ ଇଏ ଚଞ୍ଛା ହବ ଏଇନା। ମା ଆସି ଦେଖିଲେ କ'ଣ କହିବେ, କିଛି କହିବନି, ଛେଚି ପକେଇବ ବହେ ଖଣ୍ଡେ, ପଳେଇ ଚାଲ। ତା ଦେଖନ୍ତୁ ଏତେ ଜୋରସେ ବର୍ଷା ହେଇଛି ଯେ ମାନେ ନାଳବନ୍ଧରେ ବି ପାଣି ପୁରା ଜମିଯାଇଛି। ନାଳରେ ତ ପାଣି ନାହିଁ, ଛଡ଼ା ହେଇନି, କିନ୍ତୁ ନାଳବନ୍ଧ ପୁରା ଜମିଯାଇଛି। ଇଏ ଦେଖିପାରୁଛ ପାଣି ପୁରା ଚାରିଆଡ଼େ, ପୁରା ପାଣି ଚାରିଆଡ଼େ ପୁରା ଜମିଯାଇଛି। ଏପଟେ ବି ପୁରା ପାଣି ଜମିଯାଇଛି ଚାରିଆଡ଼େ। ଫ୍ରେଣ୍ଡସ୍ ଦେଖନ୍ତୁ ଛାତ ଉପରେ କେତେ ଜୋରସେ ପାଣି ପୁରା ଜମିଯାଇଛି। ହଉ ଟିକେ ବତାଡ଼ ଆଣିଲ ଏଠିକି ଦେଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ ନଣ୍ଡୁ ଆମର ନାଳରେ କ'ଣ କରୁଛନ୍ତି, ପାଣି ଯାଉନି ତ ଏପଟେ ପାଣି ନାଇଁ ଯିବ କ'ଣ। ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ତ ଛାତ ଉପରକୁ ହେଇ ମୁଁ ପଳେଇ ଆସିଛି, ତ ଛାତ ଉପରୁ ମାନେ ଏତେ ଜୋର ବର୍ଷା ହେଇଛି ଯେ ଆମ ଚାଳର ଅବସ୍ଥା ବି ଆଉ କିଛି ନାହିଁ। ଏପଟ ଛାଉଣି ହେଇନି, ସେପଟେ ଛାଉଣି ହେଇଛି, ତ ସେଥିପାଇଁ ଆର ଆଉ କିଛି ଅବସ୍ଥା ହିଁ ନାହିଁ। ସବୁ ପୁରା ଓଦା ଓଦା ହେଇ ଉଲୁରି ହେଇଯାଇଛି। ଆଉ ଏପଟେ ବି ଦେଖିପାରୁଥିବେ ଆମ ଚାଳ ଫାଳ ସବୁ ଓଦା, ଛାତ ଉପରୁ ବି ବର୍ଷା ତ ହେଇଛି ଅଟୋମେଟିକ୍ ଓଦା ହେବ। ଆଉ ଆଜବେଷ୍ଟ ଉପରୁ ଯେଉଁ ଛଣ ମୁଁ ପାଥିଲି ତାକୁ ନେଇଯାଇଛନ୍ତି, ସେଥିପାଇଁକା ଆଜବେଷ୍ଟ ଉପରୁ ମୋର କଲର୍ ବି ଛାଡ଼ିଯାଇଛି। କଚଡ଼ା ବର୍ଷା ଯେଉଁ ହାଲକା ହାଲକା କଲର୍ ଛାଡ଼ିଯାଇଛି, ପିଚୁ ପାଚୁ ବୋଲି ରଖେ, ନହେଲେ ଘରେ ସବୁ ଜାଗା ପାଣି ଯାଇ ପଶିଥାନ୍ତା। ହେଇ ତ ହେଇ ପାଲ ପଡ଼ିଛି, ପାଲ ଉପରୁ କିନ୍ତୁ ଛଣ ନାହିଁ, ଛଣକୁ ସବୁ ନେଇଯାଇଛନ୍ତି ଏମାନେ। ଆଉ ବର୍ଷାରେ ଦେଖନ୍ତୁ ଆମ ନଣ୍ଡୁ କ'ଣ କରୁଛନ୍ତି ଏଠି, ମାନେ କାଟସାତି ତାଙ୍କର ଚଲେଇଛନ୍ତି, ପାଣି ନେଇକି ନାଳ ଭିତରେ ପଶା ହେଉଛି। ନାଳ ଭିତରକୁ ପାଣି ବାହାରିବନି, ତା ଦେହରେ ପୁରା ହେଉଛି ହଁ, ନାଳ ଭିତରୁ ପାଣି ବାହାରିବନି, ମାନେ ମସ୍ତ ହେବା କଥା ନାହିଁ ନଣ୍ଡୁ, ମସ୍ତ ହେବା କଥା ଆଉ ହଁ କହୁଛନ୍ତି ହଁ ହଁ। ଆରେ ବା ହାତ ଉପରେ କେତେ ଅଳିଆ ସବୁ ଗଦା କରୁଛନ୍ତି, ଆଉ ବର୍ଷା ହେଉଛି ତା ଦେହରେ ବି ଆମର ଲୁଗାପଟା ସବୁ ହିଁ ଶୁଖୁଛି, ମାନେ ବର୍ଷା ଦେହରେ ବି ଲୁଗାପଟା ଶୁଖିବ। ଆଉ ନଣ୍ଡୁ ତା ଦେହରେ ଶୁଖୁଛନ୍ତି ଆଉ ପାଣିରେ ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଖାଇବାରେ କ'ଣ ହେଇଛି, ସକାଳୁ ସକାଳୁ ଥଣ୍ଡା ପାଖରେ ସେଉ ପିଆଜ ଆଉ ତରକାରୀ ମାନେ କିଣା ହେଇଯାଇଛି, ଆଉ ଏଠି ବରା ଅଛି, ବହୁତ ସାରା ବରା, ଆଉ ଲୋକମାନେ ସେଠି ପଖାଳ କରୁଛନ୍ତି। ବାଇ ହଁ କ'ଣ ହେବ ଭାଇ, ଏଥର ଦୁଇ ଟଙ୍କା ମାଗୁଛି ଲାଞ୍ଚ ପିଆଜ ଆଣିଲା ବୋଲି କ'ଣ ହେବ ତାକୁ ପଚାରିବା, ଭାଇ କ'ଣ ହେବ, ଭାଇ କ'ଣ ମୁଁ ଦେବି କହ, କି ପଇସା ତାକୁ ପଚାର ନା, କ'ଣ ଆଣିବ ସେ ଦୁଇ ଟଙ୍କା, ଓ ଭାଉଜର ଆଣିବୁ ଖାଇଦେବୁ ନା ଜାଲ ଲଡ଼ୁ, କ'ଣ ହଉ ଦିଅ ହାତରେ ସେଟା କ'ଣ ଧରୁଛି, ହାତରେ ଭାଇ ତମ୍ବାକୁ ଧରୁଛି ଖାଇବ ବୋଲି, ତ ହେଇ ମୋର ପଖାଳ ଆସିଗଲାଣି, ପଖାଳ ଆସିଗଲା ଆଉ ଖାଇଦେବା ଏବେ ଥଣ୍ଡା ତ ପାଗ ଦେଇଛି। ବୋ ଏଠି ତାଙ୍କର ବାହାର କଲେଣି କୁବେର କୁମ୍ପିରୁ ବାହାର କଲେଣି ପଇସା ଭାଇ ବୋଲି, ମୋତେ ଦେବ ପଚାଶ ଦଶ ଟଙ୍କା ଦେଇ କହୁଛନ୍ତି, ଦଶ ଟଙ୍କା ଆଣିଦେବ ଭାଇ, ତ ଲୋପ ମୁଦ୍ରା ପଇସା ରଖିଦେଇ ବାଇକୁ ଭଲ ମାସ୍କ ରୁ ଆକୁ ତମେ ସଫା କରିବ।
ଚାଲିଛି ଏବେ କଣ କି କେତେ ଟଙ୍କା ଆଣିବ ଚାଲିଛି ବଜେଟ ଆଲୋଚନା ଚାଲିଛି କେତେ ଟଙ୍କା କାର ଖର୍ଚ୍ଚ ପାଞ୍ଚ ଟଙ୍କା କୁରକୁରି ଆଣି ଦି ଜଣ ଖାଇଦେବ ସେମାନେ ତ ତାଙ୍କ ଆଲୋଚନା ସାରୁନାହାନ୍ତି କିନ୍ତୁ ମୁଁ ଖାଇବା ପାଇଁ ବସିଲିଣି ତମେ ଆଗେ ଖାଇଦିଏ ତାପରେ ଯୋଗ କାରଣ ସେମାନଙ୍କର ସରିବ ସେ ଘରେ ଆରେ ଲଙ୍କା ଗୁଣ୍ଡା ଦିଅ ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ସେହି ବସିଗଲେ ଖାଇବା ପାଇଁ ବରା ସେଉ ମିକ୍ସଚର୍ ତରକାରୀ ତା ସାଙ୍ଗରେ ଭାତ ବରା ସାଙ୍ଗରେ ଭାତ ଦିନ ଗୁଣ୍ଡୁ ଆସିଲେ ଲଙ୍କା ଗୁଣ୍ଡ ନେଇକି ପୁରା ଡିସ୍କସ୍ ଥଣ୍ଡା ପାଖରେ ପଖାଳ ଖାଇବାର ମଜା କିଛି ଅଲଗା ରାଗ ଗୁଣ୍ଡରେ ବି ପକେଇଦେବା ଆଉ ଗୋଟିଏ ଜିନିଷ ଲଙ୍କା ଯଦି ଦଳା ହେଇକି ଦିଆଯାଇ ତରକାରୀ ତ ଏଇଥିରେ ଚଳେଇଦେବା ଆଉ ଲଙ୍କା ଗୁଣ୍ଡ ଅଳ୍ପ ପକେଇଲି କାରଣ ବେଶୀ ଖାଇବା ଭଲ ନୁହେଁ ତାପରେ ଏଇଟାକୁ ମିକ୍ସ କରାହେଇଛି ଭାଇ ଏଇଟାକୁ ମିକ୍ସ କରାହେଲା ପୁରା ତମକୁ କ୍ୟାମେରା ଆଗରେ ଗୋରା ହେଉଛ ଏଇଟାକୁ ପୁରା ଦିଆହେଇଛି ଏଇଟା ପୁରା ହେଇ ଦିଆହେଇଗଲା ତାପରେ ଏଇଟାକୁ ତା ଉପରେ ଦିଆହେଇଛି ତ ହେଇ ରେଡ଼ି ହେଇଗଲା ଏବେ ଖାଇବା ଜିନିଷ ଅଟକିଗଲା ମଡ଼େଇ ଖିଆ ହେବ ତ ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି ଭାତ ଅଳ୍ପ ମୁଁ ଖାଲି ଆକୁ କାଇଁ ଖାଇବି ତ ସାଙ୍ଗ ହେଇ ଖାଇ ଭାବିକି ଖାଇଦେବା ଆଉ ଲୋକ